ଆଜି ଆମେ ବାହାରୁଥିଲୁ ବିଜ୍ଞାନ ଭାଇଙ୍କ ଥିବା ମାଉସୀ ଘରକୁ ଯିବା ପାଇଁ ତ ଦେଖିପାରୁଥିବେ ସାଙ୍ଗମାନେ ପାଗଟି ଯୋଉ ଭଳିଆ ଦେଇଥିଲା ମାନେ ଦେଖିବା ପୁରା ବର୍ଷା ପାଗ ତ ମାଲପା ଜଲପି ଟିକେ ଖାଇସାରିଲା ପରେ ତ ମୁଁ ହେଲମେଟ ପିନ୍ଧି ବାହାରିଥିଲି ଯିବା ପାଇଁ ତ ଦେଖିପାରୁ ସାଙ୍ଗମାନେ ମୁଁ ଆମ ଗ୍ଲାମର ବାଇକ୍ ଟିକେ ଧରିଥିଲି ତ ଦେଖିପାରୁ ସାଙ୍ଗମାନେ ଆମ ତେଲ ସହିତ ତ ବିଜ୍ଞାନ ଭାଇ ଆମର ତେଲ ପକେଇଥିଲା ତ ତେଲ ପକେଇଥିଲା ଆମେ ବାହାରିଥିଲୁ ଯିମୁ ବୋଲି ଦେଖିପାରୁଥିବେ ବାଲି ପାର କରିସାରିଲା ପରେ ଦେଖିପାରୁ ସାଙ୍ଗମାନେ ଦେଖିପାରୁଥିବେ ମିଠା ଗୁଡ଼ା ଦେଇକି ବାହାରିଥିଲୁ ତ ପୁଣି ତ ଟିକେ ରେଷ୍ଟ ରହି ସାରିଲା ପରେ ବାହାରିଥିଲୁ ତିରିରେ ପହଞ୍ଚିଲା ପରେ ଦେଖିପାରୁ ସାଙ୍ଗମାନେ ପାଗଟି ଯୋଉ ଭଳିଆ ଦେଇଥିଲା କୁହନି ଖାଲି ବର୍ଷା କାଟୁଥିଲା ଆମକୁ ଏଭଳିଆ ପାଗକୁ ହେଲମେଟ ନିହାତି ପିନ୍ଧିଥିଲା ତ ଫାଇନାଲ ଚାନ୍ଦବାଲିକା ଆମର ଥିଲା 20 କିଲୋମିଟର ବାଟ ତ ଦେଖିବା ମାନେ ଏଇଠି ଆମେ ପହଞ୍ଚିଲୁ ମାଆଙ୍କୁ ଡାହାଣକୁ ଯିବା ଦେଖିବା ମାନେ ତ କରିସାରିଲା ପରେ ଦେଖିବା ଚିଙ୍ଗୁଡ଼ି ଚାଷ ଖାଲି ଏପଟର କାହିଁକିନା ଏପଟ ଲାଇନରେ ଚିଙ୍ଗୁଡ଼ି ଚାଷ ଆମର ଯେମିତି ଧାନ ଚାଷ ହୁଏ ଏପଟ ଚିଙ୍ଗୁଡ଼ି ଚାଷ ହୁଏ ଦେଖିବା ମାନେ କଳ ଫଳ ସବୁ ଚଲା ହେଇଛି ମାଛ ମାନଙ୍କୁ ସବୁ ଚରିବା ପାଇଁ ଦେଖିବା ମାନେ ଆମେ ପହଞ୍ଚିଲୁ ପୁଲ ବଗରେ ତ ଦେଖିବା ମାନେ ଟ୍ରେନ୍ ଏପଟ ଟ୍ରେନ୍ ଲାଇନ୍ ତ ଏପଟ ଆମେ ଲୋକାଲ ମାନେ ଗାଡ଼ି ଯିବା ପାଇଁ ମଉସା ଆମର ଖାଇକି ରହିଥାଉ ତ ମଉସାଙ୍କ କଥା ଶୁଣି ସାରିଲା କଥା ଖାଇ ଆମର ହେଇଯାଇଥିଲା ତ ଭାଇ ଆମର ଖାଇଥିଲେ ମୁଁ ବି ଏଠି ଖାଇଥିଲି ତ ଆମ୍ବ ଡାଲି ଭଜା ତ ଦେଖା ମଉସାଙ୍କ ବାଡ଼ିରେ ଥିଲା ଆଜି ଆମ୍ବ ତ ଦେଖିବା ମୋର ମନ ନଥିଲା ଖାଇବା ପାଇଁ ତ ବ୍ୟାଗରେ ଦୁଇଟା ପୁରେଇ ବ୍ୟାଗରେ ପୁରେଇଲା ଆମ ଘରକୁ ଯିବାର ଟାଇମ୍ ହେଇଥିଲା ହେଲମେଟ ପିନ୍ଧିକି ପଳେଇ ଆସନ୍ତୁ ଦେଖିବା ମାନେ ବ୍ରିଜ୍ ଟିକେ ବୁଲାବୁଲି ନ କଲେ ହବ ନା ଟିକେ ଫଟୋ ଉଠେଇଥିଲୁ ତାପରେ ସେ ଆମ୍ବ ଗୋଟେ ଖାଇଥିଲି ଦେଖିଲା ବେଳେ ପୁକା ଆମ୍ବଟେ ବାହାରିଥିଲା ତମ ଗାଡ଼ି ଟିକେ ଥଣ୍ଡା ହେଇଯାଇଥିଲା କାହିଁକିନା 50 କିଲୋମିଟର ଲଙ୍ଗ ବାଟ ଯାଇଥିଲି ନା ତା ଗାଡ଼ି ଥଣ୍ଡା ଥିଲା ଆମେ ଭାବୁଥିଲୁ ମା ଦପାନାକଣି ପାଖକୁ କାହିଁକିନା ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଏ ମନ୍ଦିରଟି ତ ମାଆଙ୍କୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ଦେଖିବା ମାନେ ମନ୍ଦିରଟି ବହୁତ ସୁନ୍ଦର ହେଇଛି ଏଇଠି ନୂଆ ମନ୍ଦିର ପାଖା ହେଉଛି ଦେଖିବା ମାନେ ଜାଲ ଆମର ଏଠି ଫାଟି ଯାଇଛି ତାପରେ ଦେଖିବା ଏ ବିଲେଇ ଆମର ଏଠି ପୁରା ରଜ ସୁଖରେ ଶୋଇଛନ୍ତି ଆସିକି ଆଉ ମାଆଙ୍କୁ ଦର୍ଶନ କରିସାରିଲା ପରେ ତ ଆମେ ବାହାରୁଥିଲୁ ଟିକେ ଯିବା ପାଇଁ ନଈ କୂଳକୁ ତ ଦେଖିପାରୁଥିବେ ମାନେ ତ ଏଠି ଯୋଉମାନେ ଆସନ୍ତି ସଚେତନ ହେଇ ଆସନ୍ତି କାହିଁକିନା କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି ଯୋଉମାନେ ଆସନ୍ତି